ବଞ୍ଚାଅ ବଞ୍ଚାଅ, ମୋ ଗୋଡ ଏଇ କଣ୍ଟାରେ ଫସି ଯାଇଛି, ମତେ କିଏ ବଞ୍ଚାଅ। ରାନୁ କାଉର ଏମିତି ଡାକ ଟିକି ଚଢେଇକୁ ଶୁଭାଗଲା। ଟିକି ଚଢେଇ ନିଜର ସିଙ୍ଗଡ଼ା ଠେଲାରେ ସିଙ୍ଗଡ଼ା ବିକ୍ରି କରୁଥିଲା। ଆରେ ଆରେ, ଏ ତ ରାନୁ କାଉର ପାଟି, ବୋଧେ ସତରେ ସେ ବିପଦରେ ପଡିଛି, ଯାଏ ଦେଖେ। ତାପରେ ଟିକି ଚଢେଇ ରାନୁ କାଉର ଶବ୍ଦ ଶୁଣି ରାନୁ କାଉ ପାଖକୁ ତାକୁ ସାହାଯ୍ୟ କରିବା ପାଇଁ ଗଲା। ଆଲୋ ଛଡେଇ, ମତେ ଟିକେ ବଞ୍ଚାଲୋ, ମୋ ଗୋଡ ଏ ଝଟାରେ ଫସି ଯାଇଛି। ରାନୁ ଭଉଣୀ, ତମେ ଏଠିକି କଣ ପାଇଁ ଆସିଥିଲ? ହ୍ୟାଲୋ ଚଢେଇ, ମୁଁ ଏପଟେ ଖାଦ୍ୟ ଖୋଜିବାକୁ ଆଇଥିଲି, ହେଲେ ମୋ ପାଦ ଏ କଣ୍ଟା ଗଛରେ ଫସିଗଲା। ଟିକି ଚଢେଇ ରାନୁ କାଉକୁ ବଞ୍ଚେଇବା ପାଇଁ ନିଜର ସିଙ୍ଗଡ଼ା ଗାଡି ଛାଡି ଦେଇ ଆସିଥିଲା। ଟିକି ଚଢେଇ ଏପଟେ ରାନୁ କାଉକୁ ବଞ୍ଚେଇବା ସମୟରେ ସେପଟେ ସାନୁ କାଉ ଯାଇ ଟିକି ଚଢେଇର ସିଙ୍ଗଡ଼ା ଠେଲାରୁ ଦିଟା ସିଙ୍ଗଡ଼ା ଚୋରି କରି ନେଇ ସେଇଠୁ ଚାଲିଗଲା। ନିଆ ରାନୁ ଭଉଣୀ, ତମ ଗୋଡ ବାହାରିଗଲା, ହେଲେ ଆଉ ଥରେ ବି ଫସେଇ ଦବନି। ଟିକି ଚଢେଇ ରାନୁ କାଉକୁ ବଞ୍ଚେଇଲା, ତାପରେ ସେଟା ସିଙ୍ଗଡ଼ା ଠେଲା ଗାଡି ପାଖକୁ ଚାଲିଗଲା। ସାନୁ ଜାଣିଲ, ସେ ଚଢେଇଟା ସୁଦ ପାଗଳିଟା, ମତେ ସତରେ ଫସିଥିବାର ଦେଖି ସେ ଭାରି ବ୍ୟସ୍ତ ହେଇପଡିଲା। ରାନୁ ଜାଣିଲୁ, ସତରେ ସେ ଚଢେଇଟା ପାଗଳ ହେଇଯାଇଛି, ସିଏ ଆଉ ଆମ ମାୟାରେ ଫସି ପାଇଲାନି। ସିଏ ଜାଣିନି ଆମେ ସିଙ୍ଗଡ଼ା ଚୋରି କରିବା ପାଇଁ ତାକୁ ଏମିତି ଝଟାରେ ଫସିବାର ନାଟକ କରିଥିଲେ ବୋଲି। ସେ କାଉମାନେ ଏମିତି ଥଟା ପରିହାସ କରି ଟିକି ଚଢେଇର ସିଙ୍ଗଡ଼ା ମଜା ମାରି ଖାଇଲେ। କାଉମାନଙ୍କର କାମ ହିଁ ଏଇଆ ଥିଲା, ଅନ୍ୟ ପକ୍ଷୀମାନଙ୍କୁ ହଇରାଣରେ ପକେଇ ଖାଦ୍ୟ ଚୋରି କରି ଖାଇବା। ଗୋଟେ ଦିନ ମିଠୁ ଶୁଆ ଗୋଟେ ମିଠା ପିଜୁଳି ଆଣି ନିଜ ବସାରେ ରଖିଥିଲା। ମିଠୁ ଶୁଆ ପିଜୁଳିକୁ ଖାଇବା ପାଇଁ ଯାଉଥିଲା, ସେଇ ସମୟରେ ରାନୁ କାଉ ଆସି ପହଞ୍ଚିଲା। ହ୍ୟାଲୋ ମିଠୁ, ଜାଣିଛୁ ତୋ ସାଙ୍ଗ ଚଢେଇ ଛାତରୁ ଗଳି ପଡି ସୁକୁ ସୁକୁ ହଉଛି, ସେ ମରିଯିବ ନା କଣ? ମରିବା ପୂର୍ବରୁ ତତେ ଗୋଟେ କଥା କହିବ, ତୁ ଜଲ୍ଦି ଯା। ରାନୁ ତୁ ଇଏ କଣ କହୁଛୁ? ନା ନା, ଚଢେଇ ଭଉଣୀର କିଛି ବି ହବନି। ହ୍ୟାଲୋ ମିଠୁ, ତୁ ନ ଯାଇକି ଏଠି କାନ୍ଦୁଛୁ କଣ? ମ ପଛରେ କାନ୍ଦିଲେ ହବନି, ଯା ଚଢେଇଟା ପକାଳେ ମରିଯିବ, ତା କଥା ଟିକେ ଆଗ ଶୁଣିଦେ। ତାପରେ ମିଠୁ ଶୁଆ ରାନୁ କାଉ କଥା ଶୁଣି ବହୁତ କାନ୍ଦିଲା। କାନ୍ଦି କାନ୍ଦି ଟିକି ଚଢେଇ ଘରକୁ ଗଲା। ଏପଟେ ରାନୁ କାଉ ମିଠୁ ଶୁଆକୁ ମିଛ କହି ପଠେଇ ଦେଇ ମିଠୁ ଶୁଆର ପିଜୁଳି ନେଇ ଚାଲିଗଲା। ଏପଟେ ଟିକି ଚଢେଇ ନିଜ ଘରର ମରାମତି କାମରେ ଲାଗି ପଡିଥିଲା। ମିଠୁ ଶୁଆ ଯାଇ ପହଞ୍ଚିଲା। ଟିକି ଭଉଣୀ, ତୋର କଣ ହେଇଛି? ତୁ ଭଲ ଅଛୁ ତ? ଆରେ ମିଠୁ ଭାଇ, ଇଏ କଣ ସବୁବେଳେ ଏମିତି ଡରି ଡରି ଆସୁଛ? ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ଏ ଘରର କବାଟଟା ଟିକେ ଢିଲା ହେଇଯାଇଥିଲା ତ, ମୁଁ ସେଥିରେ ଖିଲ ବାଡ଼ଉଥିଲି। ହେଲେ ଟିକି ଭଉଣୀ, ରାନୁ କାଉ ମତେ ମିଛ କାହିଁ କହିଲା? ମିଠୁ ଶୁଆ ଏମିତି ଭାବିବାକୁ ଲାଗିଲା, ହଠାତ୍ ତାର ପିଜୁଳି କଥା ମନେ ପଡିଗଲା। ମୋ ପିଜୁଳି, ହଁ ହଁ ମୋ ପିଜୁଳି, ସେ ରାନୁ କାଉ ପୁରା ଚାଲାକ, ମତେ ମିଛ କହି ନେଇ ମୋ ପିଜୁଳି ନେଇ ଚାଲିଯିବ। ଏମିତି କହି ମିଠୁ ଶୁଆ ଟିକି ଚଢେଇ ଘରୁ ଜୋର ଉଡିକି ଚାଲିଗଲା। ମିଠୁ ଭାଇ, ମିଠୁ ଭାଇ, କଥାଟା କଣ ପୁରା କହିଦେଇଯାଅ, କଣ ହେଇଛି? ମିଠୁ ଶୁଆ ଟିକି ଚଢେଇ କଥା ନ ଶୁଣି ଜଲ୍ଦି ସେଠୁ ଚାଲି ଆସିଲା ଆଉ ନିଜ ବସାରେ ଆସି ପହଞ୍ଚିଲା। ନେଇଗଲା ସେ କାଳିକାଉ ମୋ ମିଠା ମିଠା ପିଜୁଳିଟାକୁ ନେଇଗଲା, ସେଇଥିପାଇଁ ତ ମତେ ସେ ମିଛ କହି ଚଢେଇ ପାଖକୁ ପଠେଇଥିଲା। ସାନୁ ଦେଖିଲ, ତମେ କଣ ସବୁବେଳେ ମୋ ପାଇଁ ଖାଦ୍ୟ ଚୋରି କରି ଆଣୁଛ? ମ ଦେଖ, ମୁଁ ଆଜି ତମ ପାଇଁ ମିଠୁ ଶୁଆର ମିଠା ପିଜୁଳିଟାକୁ ଚୋରି କରି ନେଇ ଆସିଛି। ହେଲେ ରାନୁ, ମିଠୁ ଶୁଆ ତୋ କଥାରେ କେମିତି ପଡିଲା? ତୁ ସେ ପିଜୁଳିଟାକୁ ଚୋରି କରି କେମିତି ଆଣିଲୁ? ସେଇଥିପାଇଁ ତ ମତେ ରାନୁ କୁହନ୍ତି। ରାନୁ କାହାକୁ ବୋକା ବନେଇବା, ସେଇଟା ତ ମୋ ବା ହାତର ଖେଳ। ଗୋଟେ ଦିନ ସନ୍ଧ୍ୟା ସମୟରେ ରାନୁ କାଉର ମା ତା ଘରକୁ ଆସିଥିଲା। ମା, କହିଲୁ କହିଲୁ, ତୁ ଆଜି କଣ ଖାଇବୁ? ମାରେ ରାନୁ, ମତେ ଭାରି ଲଡ୍ଡୁ ଖାଇବା ପାଇଁ ଇଚ୍ଛା ହଉଛି, ଦି ଚାରିଟା ଲଡ୍ଡୁ ଦିଅନ୍ତୁନୁ। ହେଇଠି ସାନୁ, ଶୁଣୁଛ ନା ମୋ ମା କଣ ଖାଇବାକୁ ମାଗୁଛି? ହଁ ହଁ ଶୁଣିଲି, ମୁଁ ଏବେ ଯାଉଛି। ଲଡ୍ଡୁ ଆଣିବା ପାଇଁ ସାନୁ କାଉ ବଜାରକୁ ଉଡିଗଲା। ପାରା ତା ମିଠା ଦୋକାନ ବନ୍ଦ କରିବାକୁ ବାହାରିଥିଲା, ଅଧା ବନ୍ଦ କରି ସେଇଠି ବସି ବାସନ ମାଜୁଥିଲା। ସାନୁ କାଉ ପାରାର ଧ୍ୟାନ ବାସନ ମଜାରେ ଥିବା ଦେଖି ଦୋକାନ ଭିତରେ ଧୀରେ କରି ପଶିଗଲା। ଯାଉଛି, ଆଗ ଦି ଚାରିଟା ଲଡ୍ଡୁ ମୁଁ ନିଜେ ଖାଇଦିଏ, ତାପରେ ଶାଶୁମା ପାଇଁ ଚୋରି କରି ନେଇଯିବି। ସାନୁ କାଉର ଧ୍ୟାନ ଲଡ୍ଡୁ ଖାଇବା ଉପରେ ଥିଲା। ସେତିକି ବେଳେ ପାରା ତା କାମ ସାରି ଦୋକାନର ସଟର ପକେଇ ଦେଲା। ମୁଁ ଦୋକାନ ଭିତରେ ରହିଯାଇଛି। ହେଲେ ପାରା ତ
ସାନୁ କାଉର କଥା କେମିତି ଶୁଣିବ, ସେ ତ ଦୋକାନ ବନ୍ଦ କରି ସେଇଠୁ ଜଲ୍ଦି ଚାଲି ଯାଇଥିଲା। ମୁଁ ତ ଫସି ଯାଇଛି, ମତେ କିଏ ବଞ୍ଚାଓ। ସାନୁ କାଉ ସାହାଯ୍ୟ ପାଇଁ ଏମିତି ଚିତ୍କାର କରୁଥିଲା, ହେଲେ ତା ଡାକ ଶୁଣିବା ପାଇଁ ସେଇଠି କେହି ବି ନଥିଲେ। ହଲୋ ମାଲୋ, ତୋ ଚଇଁ କାହିଁ ଏପର୍ଯ୍ୟନ୍ତ ଆସିଲେନି ତ? ମରେ ରାନୁ, ମତେ ତ ଭୋକ ବି ଜୋର କଲାଣି, କେଜାଣି ଜଇ ପୁଅ କେତେବେଳେ ନେଇକି ଆସିବେ ମିଠା ସେ ପାରା ଦୋକାନରୁ। ରାତି ଅଧ ହେଇଗଲା, ହେଲେ ସାନୁକାଉ ଏପର୍ଯ୍ୟନ୍ତ ଲଡୁ ନେଇ ଘରକୁ ଆସିନଥିଲା। ରାନୁକାଉ ବ୍ୟସ୍ତ ହେଇ ଟିକି ଚଢେଇ ଘରକୁ ଗଲା। ଚଢେଇଲୋ, ତୋ ଭାଇ ସାନୁ ତୋ ଘରକୁ ଆସିନି ତ? ରାନୁ ଭଉଣୀ, ନାଇଁ ତ, ସାନୁ ଭାଇ କାହିଁ ମୁଁ ତ ଦେଖିନି। ହଲୋ ପାରା, ମୋ ସ୍ୱାମୀ ତୋ ଦୋକାନରୁ ଲଡୁ କିଣିବା ପାଇଁ ଆସିଥିଲେ, ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି, ତୁ ଦେଖିଛୁ କି? ନାଇଁ ତ ରାନୁ, ସାନୁ କାହିଁ ମୋ ଦୋକାନକୁ ଲଡୁ ପାଇଁ ଆସିନି, ମୁଁ ତାକୁ ଦେଖିନି। ତାପରେ ରାନୁକାଉ ନିଶ୍ଚିନ୍ତ ହେଇଗଲା, ତା ସ୍ୱାମୀ କୌଣସି ଏକ ବିପଦ ମୁହଁରେ ପଡିଛି। ଖୋଜି ଖୋଜି ଥକା ମରା ହୋଇ ରାନୁକାଉ ନିଜ ଘରକୁ ଚାଲିଗଲା। ମାଲୋ, ମୋ ସ୍ୱାମୀ ମୋ ସାନୁ ତୋ ପାଇଁ ଲଡୁ ଆଣିବାକୁ ଯାଇଥିଲା, ହେଲେ ମତେ ଲାଗୁଛି ତାକୁ କୌଣସି ଏକ ବଡ ଚିଲ ଧରିକି ନେଇଯାଇଛି। ତା ପର ଦିନ ପାରା ଯେତେବେଳେ ଆସି ନିଜ ମିଠା ଦୋକାନର ସଟର ଖୋଲିଲା, ସାନୁକାଉ ଫୁର୍କରି ସେଠି ଉଡିଗଲା। ସାନୁ ସାନୁକାଉ ମୋ ଦୋକାନରେ କାଳିଆ କହୁ, ତୁ ମୋ ଦୋକାନରେ ପଶି ରାତି ସାରା ମିଠା ଖାଉଥିଲୁ, ରହ ତତେ ଦଉଛି। ତାପରେ ପାରା ସାନୁକାଉକୁ ବାଡେଇବା ପାଇଁ ଗୋଟେ ବାଡି ଧରି ତା ପଛେ ପଛେ ଉଡିଲା, ହେଲେ ସାନୁକାଉ ଅନେକ ଦୂରକୁ ଉଡି ଚାଲିଗଲା। ଗୋଟେ ଦିନ ହଠାତ୍ ରାନୁକାଉର ଘରର କବାଟ ଖଟଖଟ ହେଲା। ରାନୁକାଉ ଯାଇ କବାଟ ଖୋଲି ଦେଖିଲା। ରାନୁକାଉ ଦେଖିଲା ଗୋଟେ ପକ୍ଷୀ ଇଲେକ୍ଟ୍ରି ବିଲ୍ ଧରି ଛିଡ଼ା ହେଇଛି। ଆରେ, କାହାକୁ ଖୋଜୁଛନ୍ତି? ଇଲେକ୍ଟ୍ରିକ୍ ବିଲ୍ ଆସିଯାଇଛି ତମର, ନିଅ, ଇଲେକ୍ଟ୍ରି ବିଲ୍ ଦେଖିବ ତ ଆଖି ଖୋଲା ହିଁ ଖୋଲା ରହିଯିବ। ତାପରେ ସେ ପକ୍ଷୀ ଜଣକ ଇଲେକ୍ଟ୍ରିକ୍ ବିଲ୍ ଦେଇ ସେଇଠାରେ ଚାଲିଗଲା। ରାନୁକାଉ ଇଲେକ୍ଟ୍ରି ବିଲ୍ ନେଇ ସାନୁକାଉ ପାଖକୁ ଗଲା। ସାନୁକାଉ ଜଙ୍ଗଲରେ କାଠ ହାଣୁଥିଲା, ରାନୁକାଉ ଯାଇ ସେଇଠି ପହଞ୍ଚିଲା। ହଲୋ ରାନୁ, ତୁ କଣ ଆଜି ମୋ ପଛେ ପଛେ ଚାଲି ଯାଇଛୁ, କଣ ହେଇଛି କି? ସାନୁ, ହେଇ ନିଅ ମାସକର ଇଲେକ୍ଟ୍ରି ବିଲ୍ ଏବେ ଆସି ପହଞ୍ଚିଲା, କହିଲ ଦେଖି କେତେ ହେଇଛି ଆମର। ସାନୁକାଉ ଇଲେକ୍ଟ୍ରି ବିଲ୍ ଧରିଲା, ଆଉ ବିଲ୍ଟା ଦେଖୁ ଦେଖୁ ପଛ ପଟୁଆ ଗଳି ପଡିଲା। ସାନୁ, କହିଲ କେତେ ହେଇଛି ଆମ ଇଲେକ୍ଟ୍ରି ବିଲ୍? ହଲୋ ରାନୁ, ପୁରା 5000 ଟଙ୍କା, ଏ ମାସରେ ଯାହା ବି ଇନକମ କରିଥିଲି ସବୁ ଇଲେକ୍ଟ୍ରି ବିଲ୍ ରେ ପଳେଇବ। ରାନୁକାଉ ଏକଥା ଶୁଣି ପୁରା ଚିନ୍ତାରେ ପଡିଗଲା। ଯେମିତି ସେମିତି କରି ସ୍ୱାମୀ ସ୍ତ୍ରୀ ଦି ଜଣ ପଇସା ଜମା କଲେ। ସାନୁ, ହେଇନିଅ ଏ 1000 ଟଙ୍କା, କେତେ ସଞ୍ଚୟ କରି ରଖିଥିଲି ସିଏ ବି ଗଲା। ସାନୁକାଉ ଇଲେକ୍ଟ୍ରି ଅଫିସରେ ଯାଇ ଇଲେକ୍ଟ୍ରି ବିଲ୍ ଜମା କରିଦେଇ ଆସିଲା। ସାନୁକାଉ ଘରକୁ ଯିବା ବଦଳରେ ସିଧା ତା ମାମୁ ଘରକୁ ଗଲା। ମାମୁ, ଏ ମାସରେ ଆମ ଇଲେକ୍ଟ୍ରି ବିଲ୍ କେତେ ଉଠିଲା ଜାଣିଛ? ପୁରା 5000 ଟଙ୍କା, ଏବେ ଇଲେକ୍ଟ୍ରି ଅଫିସରେ ବିଲ୍ ଦେଇକି ଆଇଲି ବା। କହିଲ ଗୋଟେ ଉପାୟ, କହିଲ ଯେମିତି ଆମ ଘରର ବିଲ୍ ଟିକେ କମ ଉଠିବ। ଆରେ ସାନୁ, ତୁ ବିଲକୁଲ ବ୍ୟସ୍ତ ହୁଅନା, ତୋ ଇଲେକ୍ଟ୍ରି ମିଟର ପାଖରେ ଆଉ କା ମିଟର ଅଛି କି? ହଁ ହଁ ମାମୁ, ମୋ ମିଟର ପାଖରେ ସୁଆର ମିଟର ଅଛି। ହଉ ହଉ ସାନୁ, ତୁ ବିଲକୁଲ ବ୍ୟସ୍ତ ହୁଅନା, ମୁଁ ରାତିକି ଯିବି ସବୁ କାମ ସାରିଦେଇ ଆସିବି। ତାପରେ ସାନୁକାଉ ତା ଘରକୁ ଚାଲିଗଲା। ସାନୁ, କଣ କରିବା କହିଲ, ତମ ମାମୁ କଣ ଏପର୍ଯ୍ୟନ୍ତ ଆସିଲେନି? ଠିକ ସେଇ ସମୟରେ ସାନୁକାଉର ମାମୁ ପରରେ ପ୍ଲାସ ନେଇ ଆସିକି ସେଇଠି ପହଞ୍ଚିଲା। ଚାଲ ଭଣଜା, ମୋ ସାଥିରେ ଚାଲ। ତାପରେ ସାନୁକାଉ ତା ମାମୁ ସହିତ ଗଲା। ସାନୁକାଉ ସିଡି ଧରିଲା, ତା ମାମୁ ଖୁଣ୍ଟ ଉପରେ ଚଢି ସାନୁକାଉର ତାରକୁ ମିଠୁ ସୁଆର ମିଟର ତାରରେ ଯୋଡି ଦେଲା। ରହ ରହ ସାନୁ, ଏବେ କାମ ହେଇଗଲା। କାମ ସାରି ସମସ୍ତେ ଘରକୁ ଚାଲିଗଲେ। ସାନୁ, କାମ ହେଇଗଲା, ତୁ ଏବେ ଯେତେ ଏସି ଚଲଉଛୁ ଚଲା, ଯେତେ ପାଣି ପମ୍ପ ଚଲଉଛୁ ଚଲା, ତୋ ଫ୍ରିଜ ଫ୍ୟାନ ସବୁ ଯାକର ବିଲ୍ ସେ ମିଠୁ ସୁଆ ହିଁ ଦବ, ଜାଣ ତୋ ଘରର ଇଲେକ୍ଟ୍ରି ବିଲ୍ ପୁରା ମାଗଣା ହେଇଗଲା। ମାମୁ ବିଚାରି ସେ ମୋଟି ଥଣ୍ଟ ବାଲି ସୁଆ କଣ ମନେ ମନେ ଭାବୁଥିବ, କେମିତି ପଡୋଶୀ ପାଖରେ ମୁଁ ରହିଲି କେଜାଣି।
ତା ପରଦିନ ଠାରୁ ରାନୁକାଉ ବହୁତ ଇଲେକ୍ଟ୍ରିର ବ୍ୟବହାର କଲା। ରାନୁକାଉ ଇଲେକ୍ଟ୍ରି ହିଟରରେ ରୋଷେଇ କରିବା ବି ଆରମ୍ଭ କରିଦେଲା। ଘରର ଫ୍ୟାନ୍ ତ ସେମିତି ଦିନ ରାତି ଚାଲୁଥାଏ ହିଁ ଚାଲୁଥାଏ। ଗୋଟେ ଦିନ ରାନୁକାଉ ଇଲେକ୍ଟ୍ରି ହିଟରରେ ରୋଷେଇ କରୁଥିଲା, ଟିକି ଚଢ଼େଇ ସେଇଠିକି ଆସିଲା। ଆରେ ରାନୁ ଭଉଣୀ, ତମେ ହିଟରରେ ରୋଷେଇ କରୁଛ, ଏମିତିରେ ତ ବିଲ୍ ଅଧିକା ଉଠିବ। ତମେ କାଠ ଚୁଲିରେ ରୋଷେଇ କରୁନ, ବିଲ୍ ଟିକେ କମ ଆସିବ। ହ୍ୟାଲୋ ହ୍ୟାଲୋ, କଣ କହିଲୁ ଚଢ଼େଇ, କାଠ ଚୁଲିରେ ରାନ୍ଧିବି ମୁଁ କଳେ ପଡ଼ିଯିବିନି। ଏହି କି ଧୂଆଁରେ, ନା ନା ମୁଁ ପାରିବିନି। ଆଚ୍ଛା ଚଢ଼େଇ, ଗୋଟେ କଥା କହିଲୁ, ମୋ ସ୍ୱାମୀ ତ ରୋଜଗାର କରି ମତେ ଦଉଛନ୍ତି, ତୋର କଣ ହେଇଯାଉଛି, ଦେହ ସହୁନି? ଆରେ ନାଇଁ ନାଇଁ ରାନୁ ଭଉଣୀ, ସେମିତିରେ କିଛି ନାହିଁ। ତମେ କେମିତି କେଜାଣି ଏତେ ଇଲେକ୍ଟ୍ରି ବିଲ୍ ଦଉଛ, 500 ଟଙ୍କା ତ ମାସକୁ ଦେବାକୁ ମତେ କଷ୍ଟକର ହେଇ ପଡୁଛି। ଆଚ୍ଛା ପାରା ଭାଇ, କହିଲ ସେ ରାନୁକାଉ ଏତେ ପଇସା କୋଉଠୁ ଆଣୁଛି, ମାସକୁ ଏତେ ଏତେ ଇଲେକ୍ଟ୍ରି ଖର୍ଚ୍ଚ କରୁଛି, ବିଲ୍ ବି ଭରୁଛି। ସାନୁକାଉ ତ କୋଉ କାମ ବି ଢଙ୍ଗରେ କରୁନି, ଏତେ ପଇସା ତାଙ୍କ ପାଖରେ ଆସୁଛି କୋଉଠୁ? ହଁ ହଁ ଚଢ଼େଇ ଭଉଣୀ, ମୁଁ ପା ଦେଖିଛି କାଲି ଆସିଲା ବେଳେ ରାନୁକାଉର ଟାଙ୍କି ଫୁଲ ହେଇ ପାଣି ସେମିତି ତଳେ ଗଦା ହଉଥିଲା, ମଟର ସେମିତି ଚାଲିଥିଲା। ପୁରା ମାସଟା ଏମିତି ଚାଲିଗଲା। ମାସ ଶେଷକୁ ରାନୁକାଉର ଇଲେକ୍ଟ୍ରି ବିଲ୍ ଜମା 200 ଟଙ୍କା ହିଁ ଆସିଲା। ଆଉ ଏପଟେ ମିଠୁ ଶୁଆ କାମକୁ ଯାଇଥିଲା, କାମରୁ ଫେରିଲା ବେଳେ ତା ଘର ଦୁଆର ମୁହଁରେ ଇଲେକ୍ଟ୍ରି ବିଲ୍ ପଡିଥିଲା। ମିଠୁ ଶୁଆ ଇଲେକ୍ଟ୍ରି ବିଲ୍ ଦେଖିକି ବହୁ ଜୋରରେ ଚିଲେଇ ଉଠିଲା। ଚିଲେଇ ଚିଲେଇ ଟିକି ଚଢ଼େଇ ପାଖକୁ ଗଲା। ଟିକି ଚଢ଼େଇ, ଟିକି ଚଢ଼େଇ, ଦେଖିଲୁ ଦେଖିଲୁ ମୋ ଇଲେକ୍ଟ୍ରି ବିଲ୍ କେତେ ଆସିଛି, ଏ ମାସର ପୁରା 10,000 ଟଙ୍କା। ମୁଁ ତ ଏତେ ଇଲେକ୍ଟ୍ରି ଘରେ ବ୍ୟବହାର ବି କରୁନି, ମୋ ଘରେ ତ ପାଣି ପମ୍ପ ହିଁ ନାହିଁ, ମୋ ସ୍ତ୍ରୀ ନଦୀରୁ ଯାଇ ପାଣି ଭରିକି ଆଣୁଛି, ଆଉ ଘରେ ଗୋଟାଏ ପଙ୍ଖା, ସେ ବି ରାତିକୁ ଚାଲୁଛି। ଏତେ ଟଙ୍କା ବିଲ୍ ମୋର କେମିତି ଉଠିଲା, ମୋ ପାଖରେ ଏତେ ପଇସା ବି ନାହିଁ, ମୁଁ ଏତେ ଟଙ୍କା କୋଉଠୁ ଆଣିଦେବି ଚଢ଼େଇ? ଆରେ ମିଠୁ ଭାଇ, ତମେ ବ୍ୟସ୍ତ ହୁଅନି, ଭୁଲରେ ବିଲ୍ ଆସି ଯାଇଥିବ ଏତେ ଟଙ୍କା। ତାପରେ ମିଠୁ ଶୁଆ ତା ଘରକୁ ଯାଉଥିଲା। ସେ ବାଟରେ ଗଲାବେଳେ ଦେଖିଲା ରାନୁକାଉର ପାଣି ଟାଙ୍କିରୁ ପାଣି ଭର୍ତ୍ତି ହେଇ ତଳେ ପଡୁଛି। ସେ ରାନୁକାଉର କବାଟ ବାଡ଼େଇଲା। ହ୍ୟାଲୋ ହ୍ୟାଲୋ, ମୋଟା ଥଣ୍ଟ ବାଲି ଶୁଆ, କଣ ହେଲା, କାଇଁ କବାଟ ଏଡ଼େ ଚୋର ପିଟୁଛୁ? ରାନୁକାଉ, ତୋ ଟାଙ୍କି ଫୁଲ ହେଇଗଲାଣି, ଜଲ୍ଦି ମଟର ସୁଇଚଟା ବନ୍ଦ କରିଦେ, ନହେଲେ ମୋ ଭଳିଆ ତୋର ଏ ମାସରେ ବିଲ୍ 10,000 ଟଙ୍କା ଆସିବ, 10,000 ଟଙ୍କା। ହ୍ୟାଲୋ ହ୍ୟାଲୋ, ମୋ ପାଣି ଟାଙ୍କି ଫୁଲ ହେଲେ ତୋର କଣ ଗଲା, ତୁ ତ ବାଟରେ ଯା, ସେ ଇଲେକ୍ଟ୍ରି ଜିନିଷକୁ ମୋର ଭାରି ଡର ଲୋ ମା, ମୁଁ ପାଣି ସୁଇଚ ବନ୍ଦ କରିପାରିବିନି, ମୋ ସ୍ୱାମୀ ସନ୍ଧ୍ୟା ବେଳକୁ ଆସନ୍ତୁ, ସେ ଯାଇକି ମଟର ସୁଇଚ ବନ୍ଦ କରିବେ, ତୁ ଯା ତୋ ବାଟରେ ଯା। ତାପରେ ମିଠୁ ଶୁଆ ବ୍ୟସ୍ତ ହେଇ ସେଠାରୁ ଚାଲିଗଲା। ସନ୍ଧ୍ୟା ବେଳକୁ ରାନୁକାଉ ଆଉ ସାନୁକାଉ ବୁଲିବା ପାଇଁ ଝରଣା କୂଳ ଆଡେ ଯାଇଥିଲେ। ଆଉ ଏପଟେ ମିଠୁ ଶୁଆ ଚିଲ ଇଲେକ୍ଟ୍ରିସିଆନ କୁ ଡାକିକି ପଚାରିଲା। ଚିଲ ବାବୁ, ଦେଖିଲେ ମୋର ଏ ମାସର ଇଲେକ୍ଟ୍ରି ବିଲ୍ ପୁରା 10,000 ଟଙ୍କା ଆସିଛି, ମୋ ଘରେ ତ ସେତେ ଇଲେକ୍ଟ୍ରୋନିକ ଜିନିଷ ବି ନାହିଁ, ଆପଣ ଟିକେ ଭଲ ଭାବରେ ମୋ ଘରର ୱାରିଂ ଚେକ୍ କରିଦିଅନ୍ତୁ। ମିଠୁ ବାବୁ, ମୁଁ ଘରର ସବୁ ୱାରିଂ ଚେକ୍ କରିସାରିଛି, ହେଲେ ଗୋଟେ ବାକି ରହିଯାଇଛି, ମୁଁ ଟିକେ ଖୁଣ୍ଟରେ ଚଢି ଦେଖିବାକୁ ଚାହୁଁଛି, ଘରେ ସିଡି ଅଛି କି? ଚିଲ ବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏବେ ସିଡି ନେଇକି ଆସୁଛି। ତାପରେ ମିଠୁ ଶୁଆ ଟିକି ଚଢେଇ ଘରକୁ ସିଡି ଆଣିବା ପାଇଁ ଗଲା। ଚଢେଇ, ଟିକି ଚଢେଇ, ତୋର ଟିକେ ସିଡି ଦେଲୁ? ମିଠୁ ଭାଇ, ସେଇପଟେ ସେଇପଟେ କାନ୍ଥକୁ ଡେରା ହେଇଛି, ନେଇଯାଅ। ତାପରେ ମିଠୁ ଶୁଆ ଚଢେଇ ଘରୁ ସିଡି ନେଇ ଆସିଲା, ଆଉ ଇଲେକ୍ଟ୍ରିକ ଖୁଣ୍ଟରେ ଲଗେଇ ଦେଲା। ଚିଲ ଇଲେକ୍ଟ୍ରିସିଆନ ସିଡିରେ ଚଢି ଉପରକୁ ଯାଇ ଦେଖିଲା। ମିଠୁ ବାବୁ, ଧରା ପଡିଗଲା, ସେ ଚୋର କିଏ ଧରା ପଡିଗଲା, ତମ ପଡିସା ଘରର କାଉ ତମ ମିଟର ସହିତ ତା ତାର କନେକ୍ସନ କରିଦେଇଛି, ଚୋର ଏବେ ଧରା ପଡିଗଲା। ତାହେଲେ ମୁଁ ସେଇ କଥା ହିଁ ଭାବୁଛି, ଦିନ ରାତି ଇଲେକ୍ଟ୍ରି ଚୁଲାରେ ରୋଷେଇ ହଉଛି, ପାଣି ମଟର ସେମିତି ଚାଲୁଛି ହିଁ ଚାଲୁଛି, ଏସବୁ କଣ ପାଇଁ ହଉଥିଲା? ତାପରେ ସାଙ୍ଗେ ସାଙ୍ଗେ ଚିଲ ଇଲେକ୍ଟ୍ରିସିଆନ ପୋଲିସକୁ ଫୋନ କଲା। ପୋଲିସ ମାନେ ଆସି ସେଇଠାରେ ପହଞ୍ଚି ଗଲେ। କୁଆଡେ ଗଲେ ସେ ଚୋର କାଉ, ଦି ଜଣ ଯାକ କୁଆଡେ ଗଲେ? ତାପରେ ପୋଲିସ ଆସି ଇଲେକ୍ଟ୍ରି ଖୁଣ୍ଟରେ ଫଟୋ ଉଠେଇଲା, କାଉ ମାନଙ୍କୁ ଘର ଭିତରୁ ବାନ୍ଧି ଆଣିଲା। ଆଚ୍ଛା, ତମେ ଦି ଜଣ କାଉ ନିଜକୁ ବହୁତ ଚାଲାକ ଭାବୁଛ ନା? ପୋଲିସ ବାବୁ, ପୋଲିସ ବାବୁ, ଆପଣ ଯଦି ସେ ଦି ଜଣଙ୍କୁ ଧରିକି ନେଇଗଲେ ତାହେଲେ ମୋ ଘରର ବିଲ୍ କିଏ ଦବ? ହ୍ୟାଲୋ ହ୍ୟାଲୋ, ଆମକୁ କାଇଁ ବାନ୍ଧି ପକେଇଲ? ପୋଲିସ ବାବୁ, ଆମର କଣ ଭୁଲ ଯେ?
ଆଚ୍ଛା, କିଛି ଜାଣିନ ନା? ନିଜ ଘରର ଇଲେକ୍ଟ୍ରି ତାର ମିଠୁ ଶୁଆର ମିଟରରେ କାହିଁ କନେକ୍ସନ୍ କରିଛ? ମିଠୁ, ତମେ ଜମା ବ୍ୟସ୍ତ ହୁଅନି, କାଉ ଘରର ସବୁ ଜିନିଷ ବିକ୍ରି କରି ତମ ଇଲେକ୍ଟ୍ରି ବିଲ୍ ଭରାଯିବ। ଏକଥା ଶୁଣି କାଉ ଦି ଜଣ କାନ୍ଦିବାକୁ ଲାଗିଲେ। ମିଠୁ ଭାଇ, ଟିକେ ଦୟା କର, ଆମକୁ କ୍ଷମା କରିଦେ। ସାନୁ, ତୁ କଣ କହିଲୁ? କ୍ଷମା କରିଦେବି? ତାହେଲେ କଣ ତୋ ଘରର ଇଲେକ୍ଟ୍ରି ବିଲ୍ ବି ମୁଁ ଭରିବି? ତାପରେ ପୋଲିସ ମାନେ କାଉ ମାନଙ୍କୁ ଧରି ଭ୍ୟାନରେ ଥାନାକୁ ନେଇଗଲେ। କାଉ ଘରର ସବୁ ଜିନିଷ ବିକ୍ରି କରି ମିଠୁ ଶୁଆର ଇଲେକ୍ଟ୍ରି ବିଲ୍ ଭରାଗଲା। ଏଇ ଦୋଷରେ କାଉ ମାନଙ୍କୁ 2-2 ବର୍ଷ ଜେଲ୍ ବି ହେଇଗଲା।